ଉତ୍ସବ ପାଳନ ହଉଥିବ। ଆରେ ସାମା, ଆରେ ସେ ସୁଧୀର ମହାପାତ୍ର ଘରେ ବକ୍ସ ମିଟିଂ ହେଇନି କିରେ? ଉଠୁଏ ତୁ ଆଉ ଠିଆ ହେଲୁ କାହିଁକି? କଣ କରିବୁ? ଆରେ ଯାଉନୁ ତାଙ୍କ ଖୁସିରେ ଟିକେ ସାମିଲ ହେଇଯିବୁ। ଆରେ ଭୀମା, ତୁ ବି ଟିକେ ଯା, ତାଙ୍କ ଖୁସିରେ ସାମିଲ ହେଇଯିବୁ। ଓହୋ, ତୁ ତ ଜାଣିଛୁ ଭୀମା, ଖୁସିଟା କିନ୍ତୁ ମତେ ଭଲ ଲାଗେ। ମୁଁ ସବୁବେଳେ କାନ୍ଦିବାକୁ ଭଲ ପାଏ। ତୁ ଦେଖିଲୁନି ମୋ ବୋଉଟା ଯେତେବେଳେ ମରିଗଲା ମୁଁ କଣ କରୁଥିଲି? ଖାଲି ମଦ ପିଉଥିଲି, ବସିକି ଦିନ ରାତି ଖାଲି କାନ୍ଦୁଥିଲି। ଓ ବାବା, ଆରେ ତୁ ଯଦି ସବୁ କଥା ବୁଝିପାରନ୍ତୁ ତାହେଲେ ତୋ ନା ଭୀମା ନ ହେଇ ଯୁଧିଷ୍ଠିର ହେଇଥାନ୍ତା। ଆଉ ଠିଆ ହେଲୁ କାହିଁକି? ଯା। ଶୁଣ, କାମଟା ଯେମିତି ହେଲା ଭଳିଆ ହବ, ଆଉ ତା ନହେଲେ ପିସ୍ କରିଦେବି। ବାହାଘର ଦେଖୁଛୁ ଗୀତାରାଣୀ, ମୁଁ ତୋଠୁ କେମିତି ପ୍ରତିଶୋଧ ନଉଛି। ଉଠବେ ମୋର ତ କାଲି ବାହାଘର, ଆଉ ତମେ ଆଜିଠୁ ବରଯାତ୍ରୀ ଯିବ ବୋଲି ଆସିଗଲ ନା କଣ? ନା, ତମକୁ ସରକାରୀ ଜୟ ପରେ ନେବାକୁ ନିମନ୍ତ୍ରଣ ଦବାକୁ ଆସିଛି। ତମ ମଦ ବାଟିରୁ ବିଷାକ୍ତ ମଦ ବି ଯୋଉ 15 ଜଣ ଲୋକଙ୍କ ମୃତ୍ୟୁ ହେଇଥିଲା ତାର ଏକମାତ୍ର ସାକ୍ଷୀ ଏସ୍ଆଇ ଦାସକୁ ତମେ ଲୋକ ଲଗେଇ ମର୍ଡର କରିଛ। ଆପଣ କିଛି ସୁରାଗ ପାଇଛନ୍ତି ଇନ୍ସପେକ୍ଟର? ସୁରାଗ ପାଇଥିଲେ ହୁଏ ତ ତମେ ମୋ ଆଗରେ ଏମିତି ସୁରକ୍ଷିତ ଭାବେ ଠିଆ ହେଲେ ତ ମିଷ୍ଟର ମହାପାତ୍ର, ତମକୁ ଆଶାବାଡି ଦରକାର ହେଇଥିଲା। ମାତ୍ର ଖୁବ୍ ଶୀଘ୍ର ତମ ବିରୁଦ୍ଧରେ ସବୁ ଏଭିଡେନ୍ସ ଯୋଗାଡ଼ କରି ମୁଁ ତମକୁ ସାକ୍ଷାତ କରିବି। ତମର ମନେ ରଖିବା ଦରକାର ଇନ୍ସପେକ୍ଟର, ଅଜିତ ମହାପାତ୍ର ସବୁବେଳେ ପିଚ୍ ଉପରେ ବ୍ୟାଟିଂ କରିବାକୁ ପ୍ରସ୍ତୁତ ହେଇ। ଇନ୍ସପେକ୍ଟର ସଞ୍ଜୟ ମହାପାତ୍ର କିନ୍ତୁ খুব কম সময় ব্যাটিং করে মিশ্র মহাপাত্র। ଯୋଉ ବଲଟା ମୋ ବ୍ୟାଟ୍ ଫେସ୍ କରେ ସେଟା ବୋଲର ହାତକୁ ଯାଏ, ଗାଡ଼ିଟା ପଡ଼ିଆ ବାହାରକୁ। ମାଇଣ୍ଡ